ନମସ୍କାର ସମସ୍ତଙ୍କୁ, ଓମ୍ ଶ୍ରଦ୍ଧା, ଜୟ ମା। ପୁଣି ବହୁତ ଦିନର ଗ୍ୟାପ୍ ପରେ କହିଥିଲି ଶିବସୂତ୍ର ବିଷୟରେ କହିବି ବୋଲି। ଆଉ ଶିବସୂତ୍ର ବିଷୟରେ କହିବା ପୂର୍ବରୁ ଏ ଯେଉଁ ଆମର ଗୋଟେ କନସେପ୍ଟ ନାହିଁ କି, ଲୋକ ଭାବନ୍ତି ଈଶ୍ୱରଙ୍କର ଯେଉଁ ସ୍ୱରୂପ କେଉଁଟା ନିରାକାର କେଉଁଟା ସାକାର। ଏ ଯେଉଁ ସାକାର ଆଉ ନିରାକାର, ୟା ଭିତରୁ ନିରାକାରକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ନିରାକାର ମାନେ କ'ଣ। ଶିବସୂତ୍ର ମୋଷ୍ଟଲି ଈଶ୍ୱରଙ୍କୁ ପରମବ୍ରହ୍ମଙ୍କୁ ନିରାକାର ସ୍ୱରୂପରେ ଦେଖେ ଆଉ ତାର ନାଁ ଦିଏ ଶିବ ବୋଲି। ଏ ହେଉଛି ଶିବସୂତ୍ରର ମୂଳ କଥା। ତ ନିରାକାର ଶବ୍ଦର ଅର୍ଥ ଆମେ ସାଧାରଣତଃ ମୁଁ ବି ଜାଣିଥିଲି ବହୁତ ଦିନ ପୂର୍ବରୁ ଯେ ନିରାକାର ମାନେ କ'ଣଟା, ଯାହାର ଆକାର ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ଧୀରେ ଧୀରେ ମୁଁ କିଛି ମହାନ ବିଭୂତିମାନଙ୍କଠୁ ଜାଣିବାକୁ ପାଇଲି ଯେ ନିରାକାରର ଅର୍ଥ ହେଉଛି ନିର୍ଗତା ଆକାର ଯସ୍ମାତ୍ ଇତି ନିରାକାର, ଯାହାଙ୍କ ଭିତରୁ ସମସ୍ତ ଆକାର ବାହାରିଛି, ସମସ୍ତ ସ୍ୱରୂପ। ଆକାର ମାନେ କ'ଣ? ଯାହା ଆମେ ଦେଖୁଛୁ ତାହା ଆକାର। ଏ ମାଟିଠୁ ପଞ୍ଚମହାଭୂତ ଆଉ ଦେବତାମାନେ ମଧ୍ୟ ଆକାର ଭିତରେ ଯିବେ, କାରଣ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ୱରୂପ ଅଛି। ତ ସେ ଯେଉଁ ନିର୍ଗତା ଆକାର ଯସ୍ମାତ୍, ଏଇଟା ବୁଝିବା ପରେ ନିରାକାରର ଏ ଅର୍ଥକୁ ଗ୍ରହଣ କଲା ପରେ ଯାଇକି ମୁଁ ଶିବସୂତ୍ରକୁ ବୁଝିପାରିଲି। ମୋର ଗୁରୁ କହିଲେ ଯେ ନିରାକାର ଏଠି ଶିବ ନିରାକାର, କିନ୍ତୁ ତାଙ୍କର ଆକାର ନାହିଁ ନୁହେଁ। ଆକାର ତୁମେ ଦେଖିପାରିବ, ଭାବରେ ଜ୍ଞାପିତ କରିପାରିବ, ଶାସ୍ତ୍ର ସମ୍ମତ ଭାବରେ ଶିବଙ୍କର ଯେଉଁ ଆକାର ଅଛି ତାକୁ ବି ଗ୍ରହଣ କରିପାରିବ। କିନ୍ତୁ ଶିବସୂତ୍ରକୁ ବୁଝିବା ଲାଗି ତ ଏଇଟା ବୁଝିବାକୁ ପଡ଼ିବ ଯେ ଯାହାଙ୍କୁ ଆମେ ପରମବ୍ରହ୍ମ କହୁଛୁ, ଯିଏ ଆମ ପାଇଁ ଶିବ ସ୍ୱରୂପ, ଯିଏ ଆମ ପାଇଁ ଚୈତନ୍ୟ ସ୍ୱରୂପ, ପରମ ଚେତନାର ବିକଶିତ ସ୍ୱରୂପ ଯିଏ, ସିଏ ଆମ ପାଇଁ ପରମବ୍ରହ୍ମଙ୍କର ସେ ସ୍ୱରୂପ ଯେଉଁଠୁ ସମସ୍ତ ରୂପମାନେ ନିର୍ଗତ ହେଇଛନ୍ତି। ତ ଏଇ ଯେଉଁ ରୂପମାନେ ନିର୍ଗତ ହେଇଛନ୍ତି କଥା ଯେତେବେଳେ ଉଠିବ, ସେତେବେଳେ ମୋର ବୋଧ ଅନୁଯାୟୀ ରୂପ କାହା ଭିତରୁ ସମସ୍ତେ ବାହାରିଛନ୍ତି ନା ଟାଇମ୍ ଭିତରୁ ବାହାରିଛନ୍ତି। କାହିଁକିନା ସମୟ ତ ଅନନ୍ତ ନା। ଯେତେବେଳେ ପୃଥିବୀ ନଥିଲା, ସୂର୍ଯ୍ୟ ନଥିଲା, ଆକାଶ ନଥିଲା, କୌଣସି ମହାଜାଗତିକ ବସ୍ତୁ ନଥିଲେ, ସେତେବେଳେ ବି ସମୟ ଥିଲା। Time was prevailing, time is the oldest. ସମୟ ଅଛି ଆଉ ସମୟର ଗର୍ଭରୁ ସମସ୍ତେ ବାହାରିଛନ୍ତି। ଆଉ ସେତେବେଳେ ସମୟ କେମିତି ହେଇଥିବ ନା, ସେତେବେଳେ ସମୟ ଚିନ୍ତା କରନ୍ତୁ, ସୂର୍ଯ୍ୟ ନଥିବ, ତାରା ନଥିବ, ଗ୍ରହ ନଥିବ, ନକ୍ଷତ୍ର ନଥିବ, କୌଣସି କିଛି ରୂପ ବିକାଶ ନଥିବ, ସୂର୍ଯ୍ୟ ଚନ୍ଦ୍ର ତାରା କେହି ନାହାନ୍ତି ମାନେ ଆଲୋକ ବି ନଥିବ, କେବଳ ଶୂନ୍ୟ ଥିବ। ସମୟ କେବଳ ଶୂନ୍ୟରେ ବିହାର କରୁଥିବ, ଶୂନ୍ୟଟାକୁ ଧାରଣ କରିଥିବ ସମୟ। ସେ ଯେଉଁ ସମୟ, ମୁଁ ତାକୁ କେବଳ ଅନ୍ଧକାର କହୁନାହିଁ, କେବଳ ତମସା କହୁନାହିଁ। କାହିଁକି କହୁନାହିଁ ନା, ତାହାରି ଭିତରୁ ତ ବାହାରିଛି ନା ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ନକ୍ଷତ୍ର ସମସ୍ତେ ବାହାରିଛନ୍ତି ତାହାରି ଭିତରୁ। ତ ତା ଭିତରେ ସୂର୍ଯ୍ୟ ଗର୍ଭିତ ହେଇକରି ଥିଲା, ତା ଭିତରେ ନକ୍ଷତ୍ର ସମୂହ ଗର୍ଭିତ ହେଇକରି ଥିଲେ। ତେଣୁ ମୁଁ ତାକୁ ଜ୍ୟୋତିର୍ମୟୀ ଅନ୍ଧକାର ବା ଲୁମିନସ୍ ଡାର୍କନେସ୍ ବୋଲି କହୁଛି। ଏଇଠି ଶିବ ସୂତ୍ର ଅନୁଯାୟୀ ପରମବ୍ରହ୍ମ ଶିବ କ'ଣ ନା, he is the luminous darkness. ସେମିତି ମୁଁ ଯେହେତୁ ତନ୍ତ୍ରକୁ ମଧ୍ୟ ସାଧନ କରେ, ସାଧନ ତ କହିପାରିବିନି, ତନ୍ତ୍ରର ଚର୍ଚ୍ଚା ମଧ୍ୟ କରେ, କାହିଁକିନା କେହି ତନ୍ତ୍ରକୁ ସାଧି ପାରିବେ ନାହିଁ। ତନ୍ତ୍ର ହେଉଛନ୍ତି ସାକ୍ଷାତ ମହାଶକ୍ତି, ତେଣୁ ସାଧିବା ଶବ୍ଦଟା ବ୍ୟବହାର କରାଯିବା ଉଚିତ ନୁହଁ। ତେଣୁ ମୁଁ କୌଳ ପନ୍ଥାକୁ ବି କହିବି। ଆଉ ସେତେବେଳେ ସେ ଜ୍ୟୋତିର୍ମୟ ଅନ୍ଧକାରଟା କ'ଣ ନା, ସେଟା ଜ୍ୟୋତିର୍ମୟୀ ଅନ୍ଧକାର, ତାକୁ ମୁଁ ମାତୃଭାବରେ ଦେଖିବି, ତାହା କାଳୀ। ଗାଣପତ୍ୟମାନଙ୍କ ଲାଗି ସେଇ ଜ୍ୟୋତିର୍ମୟ ଅନ୍ଧକାରଟା ହେଉଛି ମହାଗଣପତି ପରମବ୍ରହ୍ମ ସ୍ୱରୂପ। ବୈଷ୍ଣବମାନଙ୍କ ଲାଗି ସେ ଜ୍ୟୋତିର୍ମୟ ଅନ୍ଧକାର ହେଉଛନ୍ତି ନାରାୟଣ କିମ୍ବା କୃଷ୍ଣ। ଶ୍ରୀବିଦ୍ୟା ସାଧୁଥିବା ଲୋକମାନଙ୍କ ଲାଗି ସେ ଜ୍ୟୋତିର୍ମୟ ଅନ୍ଧକାର ହେଉଛନ୍ତି ଲଳିତା ପରମେଶ୍ୱରୀ, ସାକ୍ଷାତ ଶ୍ରୀ, ଯାହାଙ୍କ ଭିତରୁ ସମସ୍ତେ ବାହାରିଛନ୍ତି। ମୁଁ ଏଥିପାଇଁ ଶ୍ରୀଙ୍କ କଥା କହିଲି ନା, କରାଙ୍ଗୁଳି ନଖୋତ୍ପନ୍ନ ନାରାୟଣ ଦଶାକୃତି ବୋଲି ଲଳିତା ସହସ୍ର ନାମରେ କୁହାହେଉଛି ଯେ ଯାହାଙ୍କର ଦି ହାତର 10ଟା ଆଙ୍ଗୁଳିରୁ ନାରାୟଣଙ୍କର 10 ଅବତାର ବାହାରିଛି। ତ ଏଇଠି ଲଳିତାଙ୍କୁ ମଧ୍ୟ ମୁଁ କହିବି ଯେ ସେ ମଧ୍ୟ ଜ୍ୟୋତିର୍ମୟୀ ଅନ୍ଧକାର। ଆଉ ଅନ୍ଧକାରର ଯେହେତୁ କୌଣସି ରଙ୍ଗ ନାହିଁ, ତେଣୁ ପ୍ରତି ଭାବରେ ତାକୁ ରଙ୍ଗ ଦେଇକିରି ରୂପ ସମୂହ ତା ଭିତରୁ ତିଆରି କରାଗଲା ତାଙ୍କୁ ଦ୍ୟୋତିତ କରିବା ଲାଗି। କାହିଁକିନା ଅନ୍ଧକାର ଉପରେ ଆପଣ ଧ୍ୟାନ କରିପାରିବେ ନାହିଁ, ଅନ୍ଧକାରକୁ ଆପଣ କନସେନ୍ଟ୍ରେଟ୍ କରିପାରିବେନି ତା ଉପରେ। କେବଳ ଶୂନ୍ୟ ଅନ୍ଧକାରଟା ଥିବ ଅମାବାସ୍ୟାର ରାତି, ଯେଉଁଥିରେ ତାରା ବି ନଥିବ, ମେଘ ଛାଇ ଯାଇଥିବା ଅମାବାସ୍ୟାର ରାତି, ବିଦ୍ୟୁତ ବି ନାହିଁ। ତ ସେଇ ଯେଉଁ ଅନ୍ଧକାର, ସେ ଅନ୍ଧକାର ତାକୁ ମୁଁ ଜ୍ୟୋତିର୍ମୟୀ ଅନ୍ଧକାର ବୋଲି କହୁଛି। ଆଉ ସେ ଅନ୍ଧକାର ବୋଇଲେ ସମସ୍ତ କିଛି, ଏ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବିଭେଦର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଏ ଦୃଷ୍ଟିରେ ଦେଖିବାକୁ ଗଲେ ମୋର ଦୃଷ୍ଟିରେ ଭଗବତୀଙ୍କ କୃପାରୁ, ଗୁରୁଙ୍କ ପ୍ରସାଦରୁ ମୁଁ ଯେଉଁ ଦୃଷ୍ଟି ଲଭିଛି, ସେ ଦୃଷ୍ଟିରେ ଦେଖିବାକୁ ଗଲେ କୌଣସି ସାମ୍ପ୍ରଦାୟିକ ବିଭେଦ ହିଁ ରହିବ ନାହିଁ। ଆଉ ସେ ଦୃଷ୍ଟିରେ ନ ଦେଖିଲେ ଶିବସୂତ୍ର ସୂତ୍ରକୁ ବୁଝି ହେବ ନାହିଁ। ତେଣୁ ଶିବସୂତ୍ରର କଥା ଆଜିଠୁ ପ୍ରାରମ୍ଭ ହେଉଛି। ଶିବସୂତ୍ର ଏକ ବୋଲି ଆପଣ ଏହାକୁ ଭାବିପାରନ୍ତି, କିନ୍ତୁ ଶିବସୂତ୍ରର ପ୍ରକୃତ ସୂତ୍ର ସମୂହ ଯେତେବେଳେ ଡିସ୍କସନ୍ କରିବାକୁ ଆହୁରି 4 ଥର ଆମେ କଥା ହେବା, 4-5 ଥର। କାହିଁକିନା କିଛି ବେସିକ୍ ଜିନିଷ ଅଛି ଯାହା ଭିତରେ କହି ନ ଦେଇଗଲେ ଆପଣଙ୍କୁ ସେତେବେଳେ ମୁଁ କହିଲେ ଅସୁବିଧା ହେବ। ତେଣୁ ଆଜିଠୁ ଶିବସୂତ୍ର ଆରମ୍ଭ ହେଲା। ଇଏ ପ୍ରଥମ କଥା। ଆପଣ ନିରାକାରକୁ ବୁଝନ୍ତୁ ପ୍ରଥମେ। ନିରାକାର ଭିତରୁ ସାକାର ବାହାରିବ, କାହିଁକିନା ଡାଇରେକ୍ଟ ଆପଣ ଚାଉଳଟାକୁ ଚୋବେଇକି ଖାଇପାରିବେନି, ଡାଇରେକ୍ଟ ଆପଣ ମାଟିଟାକୁ ଖାଇପାରିବେନି, ତାକୁ ଧାନ ଚାଷ କରିବାକୁ ପଡ଼ିବ, ବୀଜ ବପନ କରିବାକୁ ପଡ଼ିବ, ଭକ୍ତିର ବୀଜ ବପନ କରିବାକୁ ପଡ଼ିବ, ପ୍ରେମର ବୀଜ ରୋପିବାକୁ ପଡ଼ିବ। ଆଉ ସେ ଯେଉଁ ଫଳଟା ହେବ ଯେଉଁ ଗଛରେ, ସେ ଗଛ କାହା ପାଇଁ? କର୍ପୂର ଧବଳ କାନ୍ତି କୈଳାସବାସୀ ଶିବ ହେଇପାରନ୍ତି, କାହା ପାଇଁ ମଣିଦ୍ୱୀପ ବାସିନୀ ଲଳିତା ପରମେଶ୍ୱରୀ ହେଇପାରନ୍ତି, କାହା ପାଇଁ ମହାଶ୍ମଶାନବାସିନୀ କାଳୀ ହେଇପାରନ୍ତି, କାହା ପାଇଁ ମହାନାରାୟଣ ହେଇପାରନ୍ତି, କାହା ପାଇଁ ମହାଗଣପତି ହେଇପାରନ୍ତି। ତେଣୁ ଏ ପ୍ରଥମ କଥା ମନେ ରଖିଥିବେ, ନିରାକାର ମାନେ ନିର୍ଗତା ଆକାର ଯସ୍ମାତ୍ ଇତି ନିରାକାର। ଆଉ ଶିବସୂତ୍ର ବେଳେ ମନ ଏତିକି ରଖିବେ ଯେ ଶିବସୂତ୍ରରେ ପରମବ୍ରହ୍ମଙ୍କର ସେ ଶୂନ୍ୟ ସ୍ୱରୂପ ହେଉଛନ୍ତି ଶିବ, ପରମ ଶିବ, ମହାରୁଦ୍ର। ଆଜି ଏତିକି, ବେଶୀ ବେଶୀ କହିଲେ ଭାରି ହେଇଯିବ। ଏତିକି କଥାକୁ ପ୍ରଥମେ ମନନ କରିବେ, ତାପରେ ଆମେ ଆଉ ଥରେ କହିବା। ମୁଁ ଆଉ କିଛି ପ୍ରିନ୍ସିପଲ୍ସ କହି ସାରିକି, ଯେମିତିକି ମାୟା କ'ଣ, କୂଳପନ୍ଥା କ'ଣ, ଶୈବ ଆଗମ କ'ଣ, ଏସବୁ କହିସାରିବା ପରେ ଯାଇକି ସୂତ୍ର ଆରମ୍ଭ କରିବି। ଶିବେଇ ସାନ୍ତରା ଗପ ଶୁଣିନାହାନ୍ତି? ଥାଳିରେ ଗରମ ଯାଉ ଯେଉଁ ଅଛି, ସମୁଦ୍ରରେ ଯେତେ ପଥର ପକେଇଲେ ସେ ସମୁଦ୍ର ସବୁ ଧୋଇ ନେଇଯାଉଛି, କୋଣାର୍କ ପାଇଁ ଜାଗା ମିଳୁନାହିଁ। ମହାନ ଗଙ୍ଗବଂଶୀ ନରପତି ଲାଙ୍ଗୁଳା ନରସିଂହଦେବଙ୍କର ମନ୍ତ୍ରୀ ଶିବେଇ ସାନ୍ତରା କ'ଣ କରୁଛନ୍ତି? ଭାରି ମନ ଦୁଃଖରେ, ଏତେ ପଥର ପକଉଛୁ ସମୁଦ୍ର ଧୋଇ ନେଇଯାଉଛି ବୋଲି କହିକିରି ମନ ଦୁଃଖରେ ଭୋକରେ ଯାଉ ଯାଉ ଗୋଟେ ବୁଢ଼ୀ ଘରେ ଅତିଥି ହେଉଛନ୍ତି। ସେ ବୁଢ଼ୀ ତାଙ୍କୁ ଖାଇବାକୁ ଦେଉଛି ଗୋଟେ ଥାଳିରେ ଗରମ ଯାଉ ବା ଖିଚୁଡ଼ି ଯାହା ହଉ। ଅତି ଭୋକରେ ଶିବେଇ ସାନ୍ତରା ମଝିରେ ହାତ ମାରି ଦେଉଛନ୍ତି, ଗରମରେ ହାତ ପୋଡ଼ି ଯାଉଛି, ସେ ଉହୁ ହୁ କରୁଛନ୍ତି। ହସି ଦେଇକିରି ବୁଢ଼ୀ କହୁଛି, କହିଲେ ହଇରେ ହେ, ସେ ଶିବେଇ ସାନ୍ତରା ଭଳିଆ କାହିଁ ହେଉଛୁ? ଗୋଟେ କଡ଼ୁରୁ ଖାଉନୁ ଧୀରେ ଧୀରେ ଥଣ୍ଡା କରି କରି। ତ ସେଠୁ ଶିବେଇ ସାନ୍ତରାଙ୍କର ଚେତନା ଜାଗ୍ରତ ହେଉଛି। ସେ କହୁଛନ୍ତି, ଓହୋ, ସମୁଦ୍ର କୂଳରୁ ଗୋଟେ ଜାଗାରୁ ପକେଇ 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 ପଥର ଗଲେ ଯାଇକି ମୁଁ ଜାଗାଟା ତିଆରି କରିପାରିବି ଯାହା ଉପରେ କୋଣାର୍କ ଛିଡ଼ା ହେବ, ଉତ୍କଳୀୟ କଳା ଚାତୁର୍ଯ୍ୟର ସର୍ବୋତ୍ତମ ପ୍ରକାଶ ତା ଉପରେ ଛିଡ଼ା ହେବ। ସେଇମିତି ଶିବସୂତ୍ର ରୂପକ ଅନନ୍ତ ସମୁଦ୍ର ଭିତରେ ଯଦି ଆମେ କିଞ୍ଚିତ ଅନୁଭୂତି ଜ୍ଞାନ ଲାଭ ପାଇଁ ଟିକିଏ ଭୂମି ଆବଶ୍ୟକ କରିବା, ତ ପ୍ରଥମେ ଧୀରେ ଧୀରେ ସାଇଡ଼ରୁ ସାଇଡ଼ରୁ ଯିବା। ଆଉ ଆଜି ପ୍ରଥମ କଥା ଯେ ନିରାକାର ଶିବ ନିରାକାର, ମୁଁ ତାଙ୍କୁ ମୋର ଭାବରେ ଆକାର ଦେଉଛି, କାହିଁକିନା ନିରାକାରକୁ ବିସ୍ତୃତ, ନିରାକାର ବିସ୍ତୃତିକୁ ଧାରଣ କରିବାର ସ୍ପର୍ଦ୍ଧା କିମ୍ବା କ୍ଷମତା କାହାରି ନାହିଁ। ମୋର ନାହିଁ, ତାର ନାହିଁ, ତାର ନାହିଁ, ତୋର ଅଛି କିରେ? ତୋର ବି ନଥିବ। ତେଣୁ କାହାରି ନଥିବ। ପ୍ରଥମେ ଆମେ ଏଇ କଥା ବୁଝିବା ନିରାକାର କ'ଣ। ୟା ପରବର୍ତ୍ତୀ ଥର ମୁଁ ପୁଣି କହିବି ଯେ ନିରାକାର ସାକାର କେମିତି ହେବ। ନିରାକାର ଚେତନ ସ୍ୱରୂପ କେମିତି ହେବ, ତାପରେ ଯାଇକି ଶିବସୂତ୍ର ବୁଝିପାରିବା। ସେ ପର୍ଯ୍ୟନ୍ତ ସମସ୍ତେ ସୁଖରେ ରହନ୍ତୁ। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ମା, ଜୟ ଭଗବତୀ, ଓମ୍ ଶ୍ରଦ୍ଧା।